ସମସ୍ତେ ମିଶି କୁଆଡ଼େ ବାହାରିଲୁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଗାଡ଼ି ଆସିଯାଇଥିଲା, ଆମେ ସମସ୍ତେ ବାହାରିଲୁ ଏବେ ଯିବା ପାଇଁ। ଗାଡ଼ିରେ ବହୁତ ସାରା ମଜାମସ୍ତି କରିଥିଲୁ। ଯେହେତୁ ଭଜନ ବାଜୁଥିଲା, ଦିଦି ଏଠି ପିଲାମାନଙ୍କୁ ଡ୍ୟାନ୍ସ କରିକି ଦେଖାଉଥିଲେ। ସମସ୍ତେ ବହୁତ ସାରା ମଜାମସ୍ତି କରି ଏଇ ରୋଡ଼ ଦେଖି ଆପଣମାନେ ତ ଜାଣିପାରୁଥିବେ ଆମେ କୁଆଡ଼େ ବାହାରିଲୁ। ଆମେ ଯାଉଛୁ ପୁଅର ଯେହେତୁ ଚୁଟି ପକା ହେବ, ସେଥିପାଇଁ ଆମେ ସମସ୍ତେ ମିଶି ମା ଘଟଗାଁ ତାରିଣୀଙ୍କ ପାଖକୁ ଯାଇଥିଲୁ। ଏଠି ଆସିକି ମାଙ୍କ ପାଖରେ ପହଞ୍ଚିଗଲୁ। ଏଠି ଭୋଗ ରାଗ ତା ସହିତ ମୋର 108 ନଡ଼ିଆ ଯେହେତୁ ମାନସିକ ଥିଲା, ସେଥିପାଇଁ ନଡ଼ିଆ ନେଇ ସମସ୍ତେ ମନ୍ଦିର ଭିତରକୁ ଯାଇଥିଲୁ। ତାପରେ ସେଠି ଯେହେତୁ ଅକ୍ଷୟ ତୃତୀୟା ଥିଲା, ବହୁତ ସାରା ମନ୍ଦିରରେ ଭିଡ଼ ଥିଲା। ମୋ ପୁଅ ତ ଲଣ୍ଡା ହେବା ପାଇଁ ବସିଲା ପାଖରୁ ହିଁ କାନ୍ଦିବା ଷ୍ଟାର୍ଟ କରିଦେଇଥିଲା। ଏତେ କାନ୍ଦିଥିଲା ଯେ ଯାହା ହଉ ସେଠି ଲଣ୍ଡା କରି ତାକୁ ଏଠି ପୂଜା ସାରି ପଳେଇ ଆସିଲୁ। ଏବେ ଟିକେ ଫଟୋ ଉଠେଇ ଦେଇଥିଲୁ। ମନ୍ଦିରରେ ଏତେ ଭିଡ଼ ଥିଲା ଯେ ବହୁତ ସମୟ ଆମକୁ ଲାଇନରେ ଠିଆ ହେବାକୁ ପଡ଼ିଥିଲା। ତାପରେ ଆମେ ପଳେଇ ଆସିଲୁ ଟିଫିନ୍ ଖାଇବା ପାଇଁ। ଏଠି ଦିଦି ଆଉ ଝିଅକୁ ପ୍ରବଳ ବାନ୍ତି ହେଇଥିଲା। ସମସ୍ତେ ଏଠି ମିଶି ଟିଫିନ୍ ଖାଇକି ଏବେ ଆମେ ଯିବୁ ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇରେ ପହଞ୍ଚି ଆମେ ଏବେ ବାହାରିଲୁ ଝରଣା ପାଖକୁ ଯିବା ପାଇଁ। ଝରଣା ପାଖକୁ ଯିବା ବାଟରେ ଏଠି ପଡ଼ିଥିଲା ମେହେନ୍ଦି କରିବା ପାଇଁ। ସମସ୍ତେ ଏଠି ମିଶି ମେହେନ୍ଦି କରିଥିଲୁ। ତାପରେ ଝରଣା ପାଖରେ ଆସି ଏଠି ପହଞ୍ଚି ଯାଇଥିଲୁ। ବହୁତ ସାରା ମଜାମସ୍ତି କରିଥିଲୁ, ଫଟୋ ଉଠେଇଥିଲୁ। ପିଲାମାନେ ଏଠି ଝୁଲଣା ଗାଡ଼ିରେ ବସିଥିଲେ। ତାପରେ ଆମେ ଏଠି ଟିକେ ବସିକି ପାହାଡ଼ ପାଣି ଟିକେ ପିଇଥିଲୁ। ବହୁତ ହିଁ ମିଠା ଆଉ ବହୁତ ଥଣ୍ଡା ଲାଗିଥିଲା। ତାପରେ ଭୋକ ଲାଗିଲାନି ଜୋରସେ, ଲଞ୍ଚ କରିବାକୁ ପଳେଇ ଆସିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।